ଶୁଣୁଛନ୍ତି 101.3 ଆକାଶବାଣୀ ଏଫ୍ଏମ୍ ରେନ୍ବୋ ଗାର୍ଡେନ୍ ଦିଲ୍ ସେ ଦିଲ୍ ତକରେ ନିଶି ଅଛି ଆପଣଙ୍କ ସହିତ ଏହି ସୁନ୍ଦର ସକାଳରେ। ତେବେ ସକାଳର ଅତିଥି କ୍ରମରେ ଆମ ସହିତ ଟେଲିଫୋନ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ଇଞ୍ଜିନିୟର ଆଲୋକ ଭୂୟାଁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କୁ ସ୍ୱାଗତ କରିବା ଆମର ଶୋକୁ। ହ୍ୟାଲୋ हेलो ହ୍ୟାଲୋ ସାର୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ ମ୍ୟାଡାମ। ଜୟ ଜଗନ୍ନାଥ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ତେବେ ଆମ ଶ୍ରୋତାମାନଙ୍କୁ ଆପଣ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କ ସହିତ ଯେଉଁମାନେ ସାମିଲ ହୋଇଛନ୍ତି, ଆପଣଙ୍କୁ ଟେଲିଫୋନ୍ ମାଧ୍ୟମରେ ଶୁଣୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ଆଜି ହେଉଛି ଏକ ପବିତ୍ର ଦିନ, ନଭେମ୍ବର ମାସ 23 ତାରିଖ, କାର୍ତ୍ତିକ ମାସ ସୋମବାର। ଆଜି ହଉଛି ପବିତ୍ର ଅଁଳା ନବମୀ। ସମସ୍ତେ ରାଧାପାଦ ଦର୍ଶନ କରିବା ପାଇଁ ସାକ୍ଷୀ ଗୋପାଳ ଯାଆନ୍ତି, କିନ୍ତୁ ଏ ବର୍ଷ କରୋନା କଟକଣା ମଧ୍ୟରେ ସେଇଟା ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ କରି ଘରେ ବସି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କେମିତି ଖୁବ୍ ଶୀଘ୍ର ଏ କରୋନା ଚାଲିଯାଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। ବହୁତ ସୁନ୍ଦର ବାର୍ତ୍ତା ଆପଣ ସକାଳୁ ସକାଳୁ ରଖିଲେ। ତେବେ ସମସ୍ତେ ଶୁଣୁଛନ୍ତି ଆପଣଙ୍କୁ, ଆପଣ କେତେ ବିଶ୍ୱାସ କରନ୍ତି ଭଗବାନଙ୍କୁ, ଆଉ ଶ୍ରୀମନ୍ଦିର କେତେ ଥର ଯାଆନ୍ତି ଗୋଟେ ମାସରେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ? ନାଇଁ, ପ୍ରତି ମାସରେ ତ ଯାଇପାରନି। ଜଗତର ନାଥ ଜଗନ୍ନାଥ, ତାଙ୍କୁ ଉପରେ ମୋର ବହୁତ ଅଗାଢ ବିଶ୍ୱାସ। ଆଜ୍ଞା, ଯେତେବେଳେ ଆପଣ ରଥଯାତ୍ରା ପରେ ପରେ ରଥଯାତ୍ରା ସମୟରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ରଥରେ ଚଢି ଦର୍ଶନ କରୁଥିଲେ କି ଜଗନ୍ନାଥଙ୍କୁ ଛୁଇଁ ପାରୁଥିଲେ, ମୋର ଗୋଟେ କ୍ଷୁଦ୍ର ଅନୁଭୂତି ଅଛି। ତ 7-8 ବର୍ଷ ତଳେ ବୋଧେ, ସେ ମାସଟା ମନେ ପଡ଼ୁନି, ବୋଧେ 2016-14 ହବ, 14 ମସିହାରେ ମୋ ପତ୍ନୀ ମୋ ସହିତ ଝଗଡା କଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ ରଥ ଉପରେ। ସେଦିନ ସୁନାବେଶ ପରଦିନ ଥାଏ, ଆଉ ମତେ କହିଲେ ଆଜି ଗଲେ ଠାକୁରଙ୍କୁ ଛୁଇଁ ହବ, ଧରି ହବ ରଥ ଉପରେ ଚଢି। ମୁଁ କିନ୍ତୁ ତା ସହିତ ଝଗଡା କଲି, ଇଚ୍ଛା ବିରୁଦ୍ଧରେ ଗଲି ଏବଂ ସେତେବେଳେ ମୋର କାର ଥାଇ ମଧ୍ୟ ମୁଁ ବାଇକ୍ରେ ଗଲି। ବାଟରେ ପ୍ରବଳ ବର୍ଷା ହେଲା, ସାକ୍ଷୀ ଗୋପାଳ ପାଖରେ ଆମେ ଗୋଟା ଚା ଦୋକାନ ବାରାଣ୍ଡାରେ ଠିଆ ହେଇ 2 ଜଣ ଭିଜିଲୁ। ତାପରେ ବର୍ଷାରେ ଯାଇକି ପହଞ୍ଚିଲୁ ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାଉ ମୋଟର ସାଇକେଲ ନେଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲୁ ରଥ ପାଖରେ। ସେଇଠି ନନାଙ୍କୁ ଧରି ପଛପଟେ ସିଡ଼ି ପକେଇଦେଲେ ଏବଂ ଜଗନ୍ନାଥଙ୍କୁ ଯାଇ ଛୁଇଁଲୁ। ମୁଁ ତ ସିଡ଼ିରେ ଚଢିପାରିଲିନି, ଯାହା ହଉ ମୋ ପତ୍ନୀ ଯାଇ ଜଗନ୍ନାଥଙ୍କୁ କୁଣ୍ଢେଇଲେ, ଜଗନ୍ନାଥଙ୍କୁ କୁଣ୍ଢେଇ ଭାରି ଖୁସି ହେଲେ। ଆଜି ସକାଳେ ଆମେ 2 ଜଣ ଚା ପିଲା ବେଳେ ସିଏ ସେଇ ଅନୁଭୂତିଟା ତାଙ୍କର ମୋ ପାଖରେ ପ୍ରକାଶ କରିଥିଲେ, ଯୋଉଟା କି ବର୍ତ୍ତମାନ ମୁଁ କହିବାକୁ ସମର୍ଥ ହୋଇଛନ୍ତି। ଏ ସବୁ ମହାପ୍ରଭୁଙ୍କର ଇଚ୍ଛା ସେଇ ବର୍ଷ, ଏବଂ ସେଇ ବର୍ଷ ହିଁ ଶେଷ ଥିଲା ଜଗନ୍ନାଥଙ୍କୁ ସ୍ପର୍ଶ କରିବାର। ତାପର ଠାରୁ ଜଗନ୍ନାଥଙ୍କର ଆଉ ଭକ୍ତ ମାନେ ଛୁଇଁବା ବନ୍ଦ କରାଯାଇଛି। ତେବେ ଆପଣଙ୍କୁ ମହାପ୍ରଭୁ ବୋଧେ ସିଧାସଳଖ ତାଙ୍କର ଦର୍ଶନ ଦବା ପାଇଁ ଆପଣଙ୍କୁ ଡାକି ନେଇଛନ୍ତି, ଆଉ ଆପଣ ସ୍ୱତଃସ୍ଫୃତ ଭାବରେ ତାଙ୍କ ପାଖକୁ ଚାଲି ଯାଇଛନ୍ତି, ଦର୍ଶନ କରିଛନ୍ତି। ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ଅନୁଭୂତି ଆପଣ ଆମ ସହିତ ସେୟାର କଲେ। ତେବେ ଟିକେ ପୂର୍ବରୁ ଆପଣ ତଳେ ଆଉ ଗୋଟିଏ କ୍ଷୁଦ୍ର ଅନୁଭୂତି କହୁଛି। 2 ବର୍ଷ ତଳେ ଫନି ଯୋଉ ବର୍ଷ ହୋଇଥିଲା, 2019 ମସିହାରେ, ମୁଁ ଯାଇଥିଲି ମୋର ଏକ କାମରେ ପୁରୀ ଯାଇଥିଲି। ସେ ରଥଯାତ୍ରା ସମୟ ରଥ ଉପରେ ଆମେ 2 ଜଣ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପ୍ରତିବର୍ଷ ସେଇ ସୁନାବେଶ ପରା ଦିନ ଠାରୁ ଜଗନ୍ନାଥଙ୍କୁ ଯାଉ ଦର୍ଶନ କରିବା ପାଇଁ ରଥ ଉପରେ। ତାପରେ ବି ବିଗତ 3-4 ବର୍ଷ ହବ ସେଇ ରଥଯାତ୍ରା ପରଦିନ ଯେତେବେଳେ ଠାକୁର ଥାନ୍ତି ରଥ ଉପରେ ଗୁଣ୍ଡିଚା ମନ୍ଦିର ଆଗରେ, ସେଠି ବି ଦର୍ଶନ କରୁ। ସେ ଫନି ଟାଇମରେ ଦିନେ ମୁଁ ଯାଇଥିଲି, ସାତପଡ଼ା ମୋର ଗୋଟେ କାମ ଥିଲା, ମୁଁ ଫେରିଲା ବେଳେ ତା ପୂର୍ବ ଦିନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଛି ରଥ ଉପରେ, ସେଦିନ 1 ଦିନ ପୂର୍ବରୁ ଫେରିଲା ବେଳେ ମୋର ଗୋଟେ ସାଙ୍ଗ ଥିଲା, ମୁଁ କହିଲି ଯିବୁ କିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ କହିଲା ଆଇଁଷ ଖାଇ, ମୁଁ କହିଲି ଆଇଁଷ ଖାଇ ଚାଲ, ମୁଁ ତ ଖାଇନି ଚାଲ ଯିବା। ଆମେ ଗଲୁ ସେଇ ଗୁଣ୍ଡିଚା ମନ୍ଦିରରେ, ଯୋଉ ଠାକୁରଙ୍କ ପାଖକୁ ଯାଇ ଯୋଉ ଦର୍ଶନ କହନ୍ତି ସେଇ ଦର୍ଶନଟି, ସେତେବେଳକୁ ଦର୍ଶନଟା ହଠାତ୍ ମୋର ମନେ ପଡୁନି। ସେତେବେଳେ ସେଠି ଯୋଉ ପାରମାଣିକ ଟିକେଟ କଟା ହେଇ ଦର୍ଶନ କରାଯାଏ, ସେତେବେଳେ ତାଙ୍କର ଠାକୁରଙ୍କର ଯୋଉ ଆପଣଙ୍କର ଆଳତୀ ହବ ବୋଲି ଦର୍ଶନ ବନ୍ଦ କରାଯାଉଥାଏ, କାହାକୁ ଆଉ ଛଡା ଯାଉନଥାଏ। ଆମେ 2 ଜଣ ଠାକୁରଙ୍କ ପାଖକୁ ଗଲୁ, ଶେଷ ବ୍ୟକ୍ତି ଥିଲୁ ଟିକେଟ କରିକି ଠାକୁରଙ୍କ ପାଖକୁ ଗଲା, ଆଉ ଠାକୁରଙ୍କ ପାଖରେ କେହି ନାହାନ୍ତି। ଠାକୁରଙ୍କ ପାଖରୁ ସବୁ ବସ୍ତ୍ର କଢା ହେଇଯାଇଛି, ଫୁଲ କଢା ହେଇଯାଇଛି, ଠାକୁରଙ୍କ ପାଖରେ କେହି ନାହାନ୍ତି। ଆମେ 2 ଜଣ ଆଉ ଜଣେ ବୟସ୍କ ସ୍ତ୍ରୀ ଲୋକ ମାଉସୀ ଜଣେ ଥିଲେ, ଠାକୁରଙ୍କ ଚାରିପଟେ ମାନେ ସେଇ ଗୁଣ୍ଡିଚା ମନ୍ଦିରର ବେଳା ଚାରିପଟେ
ବୁଲେଇ ଠାକୁରଙ୍କ ଦର୍ଶନ କରିକି ଆସିଛୁ। ଏମିତି ବହୁତ ଅନୁଭୂତି ଅଛି ଜଗନ୍ନାଥଙ୍କ ଦର୍ଶନର। ଗତ ବର୍ଷ ଜଗନ୍ନାଥଙ୍କୁ ଏଇ କାର୍ତ୍ତିକ ମାସରେ ଦିନେ ଯାଇଥିଲେ, ଦର୍ଶନ କରିପାରିଲେନି, ପହଞ୍ଚୁ ପହଞ୍ଚୁ ପହଡ଼ ପଡ଼ିଗଲା, ବାହାର ମୁଣ୍ଡିଆ ମାରିକି ଆସିଲି। ମୁଁ କହିଲି ଆଜି କଣ ଭୁଲ ହେଲା ଯେ ଆପଣ ଦର୍ଶନ ଦେଲେନି। ପୁଣି ତା ପର ଦିନ ଗଲି ଦର୍ଶନ କରିବା ପାଇଁ, କଟକରୁ ପୁରୀ ଗଲି, ଚାରିଥର ସେଦିନ ମନ ଭରି ଚାରିଥର ଦର୍ଶନ କଲି ଏଇ କାର୍ତ୍ତିକ ମାସରେ। ଆଚ୍ଛା, ତେବେ ଜଗନ୍ନାଥଙ୍କୁ ଆପଣଙ୍କର ଯୋଉ ଭକ୍ତି, ଯୋଉ ଶ୍ରଦ୍ଧା, ଯୋଉ ଭଲ ପାଇବା, ସେଇଟା କଣ୍ଟିନ୍ୟୁଅସଲି ଚାଲିଛି, କିନ୍ତୁ ବର୍ତ୍ତମାନ ଯୋଉ ପ୍ୟାଣ୍ଡାମିକ୍ ସିଚୁଏସନ୍, ଠାକୁର ତ ଦର୍ଶନ ଦେଉନାହାନ୍ତି, କିନ୍ତୁ ଆପଣ ଘରେ ରହିକିରି ଠାକୁରଙ୍କୁ ଡାକୁଛନ୍ତି, ଆଜ୍ଞା। ତେବେ ଜଗତର ମଙ୍ଗଳ ପାଇଁ, ଅନ୍ୟମାନଙ୍କର ମଙ୍ଗଳ ପାଇଁ ଆପଣ କେତେ ମହାପ୍ରଭୁଙ୍କୁ ଡାକିଛନ୍ତି? ମୁଁ ମହାପ୍ରଭୁଙ୍କୁ ସବୁଦିନ ସକାଳେ ଆପଣଙ୍କୁ ଏଇ ସୋସିଆଲ ମିଡିଆ ଫେସବୁକରେ ହଁ ମୁଁ ସବୁଦିନ ସକାଳୁ ଶୋଇକି ଉଠିଲେ ଜଗନ୍ନାଥଙ୍କର ଗୋଟେ ଫଟୋ ପୋଷ୍ଟ କରେ, ଏବଂ ଆଚ୍ଛା, ସେଇଠି ଠାକୁରଙ୍କୁ ମୁଣ୍ଡିଆ ମାରି କହେ ଆଜି ଦିନଟା ସମସ୍ତଙ୍କର ମଙ୍ଗଳ ହଉ। ବର୍ତ୍ତମାନ ବି ଯୋଉ କରୋନା ଚାଲିଛି, ସେ କରୋନା ବି ଚାଲିଯାଉ। ମୋ ଘର ପାଖରେ ମହାନଦୀ ବାହାରେ ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ଅଛି, ମୁଁ ପ୍ରାୟ ସେଇଠିକି ଯାଏ ଆଚ୍ଛା। ସବୁଦିନ ଦୀପ ଜାଳିଲା ବେଳେ ଠାକୁରଙ୍କୁ ଡାକେ କରୋନା ଶୀଘ୍ର ଚାଲିଯାଉ, ସମସ୍ତେ ଭଲରେ ରୁହନ୍ତୁ। ତେବେ ଆପଣ ଯୋଉ କହିଲେ ରାତି ପାହିଲେ ଆପଣ ସକାଳୁ ଉଠୁ ଉଠୁ ସୋସିଆଲ ମିଡିଆ ମାଧ୍ୟମରେ ଜଗନ୍ନାଥଙ୍କ ଫଟୋ ସହିତ ଜଗତର ମଙ୍ଗଳ କାମନା କରି ଫଟୋ ପୋଷ୍ଟ କରନ୍ତି, ଏଥିରେ ଆଜ୍ଞା, ଆପଣଙ୍କୁ କେତେ ଶାନ୍ତି ମିଳେ? ନାଇଁ ଏ ତ ବହୁତ ଶାନ୍ତି ମିଳେ, ସେଟା ତ ଆଉ ଜଗନ୍ନାଥଙ୍କ କଥା, ଏଇଟା ତ ଅବର୍ଣ୍ଣନୀୟ, କହି ତ ହବ। ବୁଝିଲେ, ସକାଳେ ଉଠିଲା ବେଳେ ଏବଂ ରାତିରେ ଶୋଇଲା ବେଳେ ଉଭୟ ଟାଇମରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ଉଠେ ଏବଂ ଶୁଏ। ସକାଳୁ ସକାଳୁ ଆପଣ ଦେଖିବେ ଫେସବୁକ୍ ମାଧ୍ୟମରେ ଜଗନ୍ନାଥଙ୍କର ଯୋଉ ପତିତ ପାବନଙ୍କର ଆଳତି ହଉଛି, ବର୍ତ୍ତମାନ ଆସୁଛି, ମୁଁ ସେଇଟାକୁ ଦେଖେ, ସେଟା ଖୋଜି ଖୋଜି ଦେଖେ। ଯଦି ବି ଟିକେ ଲେଟ୍ ହେଇଯାଏ ଠାକୁରଙ୍କୁ କ୍ଷମା ମାଗିକି, ପୁଣି ଲେଟ୍ ହେଲେ ବି ସେଇଟାକୁ ଦେଖେ। ଆଚ୍ଛା, ତେବେ ଇଏ ଗଲା ଆପଣଙ୍କର ଭକ୍ତିଭାବର କଥା। ଏବେ ଆସିବା ଆପଣଙ୍କ ପ୍ରଫେସନାଲ ଲାଇଫ ଉପରକୁ, ଆପଣ ବାସ୍ତବରେ କଣ କରନ୍ତି? ମୁଁ ବାସ୍ତବରେ ମୁଁ ଇଞ୍ଜିନିୟରିଂ କରିଛି, ଇଞ୍ଜିନିୟରିଂ ପରେ ଜଣେ ବ୍ୟବସାୟ କରୁଛି। ଆଚ୍ଛା, ଇଞ୍ଜିନିୟରିଂ କଲା ସମୟରେ ଆପଣ ଭାବିଥିଲେ କେବେ ବିଜନେସ୍ କରିବେ ବୋଲି, ନାଇଁ ସେମିତି କିଛି ଭାବନା ଆସିନଥିଲା, କିନ୍ତୁ ପରିବେଶ ପରିସ୍ଥିତି ଆପଣଙ୍କୁ ଟାଣି ନେଲା ବ୍ୟବସାୟ ଆଡକୁ। ଆଜ୍ଞା ଆଜ୍ଞା। ତେବେ ବ୍ୟବସାୟରେ ଆପଣ କେତେ ଉନ୍ନତି କରିଛନ୍ତି ବୋଲି ଭାବୁଛନ୍ତି? ଆପଣ ଯଦି ଇଞ୍ଜିନିୟରଟେ ହେଇକି କାମ କରିଥାନ୍ତେ ସେଥିରେ ହୁଏତ ଟିକେ ପଛରେ ରହି ଯାଇଥାନ୍ତେ। ହଁ ହଁ, ସ୍ୱାଧୀନତା ରହିନଥାନ୍ତା। ବର୍ତ୍ତମାନ ଆପଣ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛନ୍ତି, ନିଜ ମନ ମୁତାବକ ନିଜ ହିସାବରେ ଆପଣ ବେପାର କରୁଛନ୍ତି, ଆଜ୍ଞା ତେବେ ଆଜ୍ଞା। କଣ ରହିଛି ଆପଣଙ୍କର ଅନୁଭୂତି ଏଇ ବିଜନେସରେ? ବିଜନେସ ତ ବିଜନେସ ବାଟରେ ଚାଲିଛି, ବିଜନେସ କରିବାରୁ ବହୁତ କିଛି ସମୟ ମିଳୁଛି, ଆଚ୍ଛା, କିଛି କିଛି କ୍ଷୁଦ୍ର ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରିହଉଛି। ଆମେ ଗୋଟା ସଂସ୍ଥା କରିଛୁ ପୂର୍ଣ୍ଣିମା ଫାଉଣ୍ଡେସନ, ଆଚ୍ଛା, ସେଥିରେ ଆପଣଙ୍କୁ ବହୁତ ଗରିବ ପିଲା ଅଛନ୍ତି କି ଅସହାୟ ରୋଗୀ ଅଛନ୍ତି, ସେମାନଙ୍କୁ ଆମେ ମଧ୍ୟ କିଛି କିଛି ପ୍ରକାର ସାହାଯ୍ୟ କରୁ। ଦେଖିବା ଆମର ନୂଆ ବର୍ଷରେ ଆମେ କିଛି କିଛି ପ୍ରୋଗ୍ରାମ କରୁ, ନୂଆ ବର୍ଷ ହଉ, ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଯେକୌଣସି ଭଲ ଦିନରେ ଆମେ ଏଇ ଗରିବ ପିଲାମାନଙ୍କ ସହିତ, କି ଅନାଥ ଆଶ୍ରମ ହଉ, କି ଅନ୍ଧ ମୁକ ବଧିର ସ୍କୁଲ ହଉ, କି ଏସ୍ସିବି ମେଡିକାଲ କଲେଜରେ କ୍ୟାନ୍ସର ଆଚାର୍ଯ୍ୟ ହରିହର କ୍ୟାନ୍ସର ଡିପାର୍ଟମେଣ୍ଟ ହଉ, କି ତାଙ୍କର ହେମାଟୋଲୋଜି ଡିପାର୍ଟମେଣ୍ଟ ଯୋଉଠି ରକ୍ତ କର୍କଟ ବିଭାଗ ଅଛି, ଏଠି ମଧ୍ୟ କିଛି କିଛି କାର୍ଯ୍ୟକ୍ରମ କରିଥାଉ। ବହୁତ ଭଲ କଥା। ତେବେ ସମାଜ ପାଇଁ ମଧ୍ୟ ଆପଣଙ୍କର ସାହାଯ୍ୟ ସହଯୋଗ ରହିଛି, ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଗରିବ, ତାଙ୍କ ପାଇଁ ଆପଣଙ୍କର ସାହାଯ୍ୟ ରହିଛି। ବାସ୍ତବିକ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ଏଫ୍ଏମ୍ ରେନ୍ବୋ ତରଫରୁ ପ୍ରଶଂସା କରୁଛି, ସ୍ୱାଗତ କରୁଛି। ତେବେ ଆଜ୍ଞା ଆଜ୍ଞା, ଧନ୍ୟବାଦ। ଘରେ ଆଉ ସବୁ ଆପଣଙ୍କର କିଏ କିଏ ଅଛନ୍ତି, ପରିବାରରେ କିଏ ଅଛନ୍ତି? ପରିବାରରେ ମୋ ବାପା ଅଛନ୍ତି, ମୋ ବାପାଙ୍କ ନାଁ ହେଲା ଡକ୍ଟର ଗୋବିନ୍ଦ ଭୂୟାଁ, ସେ ଜଣେ ସାହିତ୍ୟିକ, ଆଜ୍ଞା, ଆପଣ ଖବରକାଗଜରେ ବିଭିନ୍ନ ପ୍ରକାର ସ୍ତମ୍ଭ ଲେଖନ୍ତି, ଆଜ୍ଞା, ପାଇଁ ମଧ୍ୟ କିଛି ଲେଖିଛନ୍ତି। ହୁଁ, ଆଉ ମୋ ପତ୍ନୀ ଅଛନ୍ତି, ସିଏ ମଧ୍ୟ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ଥରୁ ଆସିଥିଲେ, ସିଏ ଏବେ ହାଇସ୍କୁଲ ଟିଚର ଅଛନ୍ତି ବିଜ୍ଞାନ ଶିକ୍ଷା ଏଇଠି। ମୋର ଗୋଟେ ପୁଅ, ସେ ଡିଏଭି ସ୍କୁଲରେ ଏଇଠି ପଢୁଛି ଷ୍ଟାଣ୍ଡାର୍ଡ 7। ମୋ ସାନ ଭାଇ, ସିଏ ଜଣେ ଇଞ୍ଜିନିୟର, ଏବେ ଆଇନଜୀବୀ ଭାବରେ କାମ କରୁଛି, ସମାଜସେବା କ୍ଷେତ୍ରରେ ମଧ୍ୟ ସେ ସକ୍ରିୟ ଅଛି। ତା ପତ୍ନୀ ଅଛନ୍ତି, ସେ ବ୍ୟାଙ୍କ ମ୍ୟାନେଜର, ଆଚ୍ଛା, ଆଜ୍ଞା। ଆଉ ଜଣେ ସାନ ଭାଇ, ସେ ଡାକ୍ତର ଅଛି ନବରଙ୍ଗପୁରରେ। ଏମାନଙ୍କୁ ନେଇକି ଆମ ପରିବାର, ଆଚ୍ଛା, ଗୋଟେ ସୁନ୍ଦର ପରିବାର, ସମସ୍ତେ ନିଜ ନିଜ କ୍ଷେତ୍ରରେ ବହୁତ ବିଜି, ଏମିତି ଗୋଟେ ବିଜି ଲାଇଫ ଭିତରେ, ବିଜି ସେଡ୍ୟୁଲ ଭିତରେ ଆପଣଙ୍କର ପରିବାର ଅଗ୍ରଗତି କରି ଚାଲିଛି। ତେବେ କରୋନା ପୂର୍ବର ପରିସ୍ଥିତି ଆଉ କରୋନା ଭିତରେ ପରିସ୍ଥିତିରେ କଣ ଫରକ ରହିଛି ଆପଣଙ୍କ ଲାଇଫରେ? ପୂର୍ବରୁ ଯେମିତି ଆପଣଙ୍କର ବେପାର ଚାଲିଥିଲା, ଯେତିକି ଇନକମ୍ ହଉଥିଲା, କରୋନାରେ ତ ଅଳ୍ପ ବହୁତ ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତେ ବାଧାପ୍ରାପ୍ତ ହେଇଛନ୍ତି, ଆପଣଙ୍କ କ୍ଷେତ୍ରରେ ସେମିତି କିଛି ବାଧା ଆସିଛି କି?
ହଁ, ଏଇ ସମସ୍ତଙ୍କ ଏଇ କରୋନା ଯୋଉ ଆସିଛି, ବିଶ୍ୱ ମହାମାରୀ କରୋନା, ଏ ତ ସମସ୍ତଙ୍କ ଜୀବନରେ କିଛି କିଛି ପ୍ରଭାବ ପକେଇଛି, ସେମିତି ମଧ୍ୟ ଆମ ଜୀବନରେ ପ୍ରଭାବ ପକେଇଛି। ଆମେ ଯେମିତି ଆଗରୁ ସବୁଆଡେ ଯାଇପାରୁଥିଲୁ, ବୁଲି ପାରୁଥିଲୁ, ଏବେ ତ ସେସବୁ ଜିନିଷ ହେଇପାରେନି। କରୋନା କଟକଣାକୁ ମାନିକି ସମସ୍ତେ ତ ରହୁଛେ, ରହିବା ଉଚିତ ମଧ୍ୟ, କିନ୍ତୁ ତେବେ ବ୍ୟବସାୟ ତ ନିଶ୍ଚିନ୍ତ ପ୍ରକାର ପ୍ରଭାବ ପକେଇଛି। ଆଚ୍ଛା ମୁଁ କେବଳ ମୁଁ ନୁହେଁ, ଏଇଟା ସମସ୍ତଙ୍କ ଜୀବନରେ ଜିନିଷଟା ସମସ୍ତଙ୍କୁ ଏଇ କରୋନା ପ୍ରଭାବିତ କରିଛି, ମାନେ ସମସ୍ତଙ୍କୁ ଅସୁବିଧାରେ ପକାଇଛି। ତଥାପି ଆମେ ଏଥିରେ ଡରିଯିବାନି କି ହାରିଯିବା ନାହିଁ, ଆମର ଯାହା କାମ ଅଛି ସେସବୁକୁ କେମିତି କଣ୍ଟିନ୍ୟୁ କରିହେବ, ସେଥିପାଇଁ ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ଆମ ଭିତରେ ରହିବ, ଆଉ ସେଥିପାଇଁ ଆମର ଦୃଢ଼ ମନୋବଳ ବି ରହିବା ଦରକାର। ନିଶ୍ଚୟ ନିଶ୍ଚୟ, କିଛି କିଛି ଲୋକ ଅଛନ୍ତି ଏଇ ଟାଇମ୍ରେ ଦିଗହରା ହେଇଯାଉଛନ୍ତି, ନିଜର ପ୍ରଫେସନରୁ ଦୂରେଇ ଯାଉଛନ୍ତି, ଜାଗା ଛାଡ଼ି ଯାଉଛନ୍ତି, ସ୍ଥାନ ଛାଡ଼ି ଦେଇ ଅଲଗା ଆଡ଼େ ପଳେଇ ଯାଉଛନ୍ତି, ଏମିତି କ୍ଷେତ୍ରରେ ଆପଣଙ୍କର କ'ଣ ବାର୍ତ୍ତା ରହିବ ସେମାନଙ୍କ ପାଇଁ? ନାଇଁ, ସେମାନେ ସମସ୍ତେ ଧୈର୍ଯ୍ୟ ଧରିବା ଉଚିତ। ତଥାପି ସେମାନେ କେତେ ଦିନ ଧୈର୍ଯ୍ୟ ଧରିବେ, ସେମାନେ ସମସ୍ତଙ୍କର ଶୁଣନ୍ତୁ, ଜୀବନ ଜୀବିକା ଉଭୟକୁ ନେଇକି ଆମେ କଥା କହୁଛେ, ସମସ୍ତଙ୍କର ପେଟ ପାଟଣା ଅଛି, କଣ କରିବେ, ସବୁ ସମୟର ଗୋଟା ଶେଷ ଅଛି, ସବୁ ଜିନିଷର ଶେଷ ଅଛି, ନିଶ୍ଚୟ ଏ କରୋନାର ଶେଷ ହେବ, ଏବଂ ସେ ସମୟ ପର୍ଯ୍ୟନ୍ତ ସମସ୍ତେ ଧୈର୍ଯ୍ୟ ଧରିବା ଉଚିତ, କରୋନା କଟକଣା ମଧ୍ୟରେ ରହିବା ଉଚିତ। ନିଶ୍ଚିତ ଭାବରେ ସମସ୍ତେ ଆମେ ଯଦି ଟିକେ ସତର୍କ ହେଇ ଚଳିବା, ଟିକେ ଜଗି ରଖି ଚଳିବା, ତେବେ ଏଇ ସିଚୁଏସନ୍ ଆଉ କିଛି ଦିନ ପରେ ହୁଏତ ନଥିବ, ଆମେ ଆଉ ଗୋଟେ ସୁନ୍ଦର ସକାଳକୁ ସମସ୍ତେ ସ୍ୱାଗତ କରିପାରିବା। ଭଗବାନଙ୍କୁ ଡାକିବା, ଏଇ ଯୋଉ 2020 ଚାଲିଛି, ଏଇଟା ଶୀଘ୍ର ଶୀଘ୍ର ଚାଲିଯିବା ଉଚିତ। ଆଚ୍ଛା ଚାଲିଗଲେ ହିଁ ଯାଏ, 2020 ଆମେ ତାକୁ ଫାର୍ଷ୍ଟ 2020 କହୁଥିଲେ, ଯେତେବେଳେ ଆସିଲା ସମସ୍ତେ ବି ତାକୁ ଭଲ ଭାବରେ ସ୍ୱାଗତ କରିଥିଲେ, ହଁ କଣ ହଁ ପାଇଁ ଏମିତି ହେଲା। ଏବେ ଦେଖନ୍ତୁ, ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ବି ଆମେ କେହି ଦର୍ଶନ ବି କରିପାରୁନେ, ସେ କୌଣସି ଠାକୁର ହୁଅନ୍ତୁ କାହାକୁ ବି ଦର୍ଶନ କରିପାରୁନେ, କଣ ଠାକୁରଙ୍କର ଇଚ୍ଛା ଚାଲିଛି ସେଟା ହିଁ ତାଙ୍କୁ ହିଁ ଜଣା। ଯେହେତୁ ମନ୍ଦିରରେ ସବୁବେଳେ ଗହଳି ଜହଳି ଲାଗିଥାଏ, ଠାକୁର ବି ଗହଳି ଜହଳିକୁ ଭଲ ପାଆନ୍ତି। ଏବେ ଦେଖନ୍ତୁ ଏମିତି କଟକଣା ଯେ କିଛି ନାହିଁ, କେହି ବି ଯାଇପାରୁନାହାନ୍ତି କି ତାଙ୍କ ଦର୍ଶନ ବି ମିଳିପାରୁନାହିଁ। ରଥଯାତ୍ରା ହେଲା ବି ସିଏ ବହୁ ବାଧା ବିଘ୍ନରେ ହେଲା, ଏବେ ନାଗାର୍ଜୁନ ବେଶ ଯୋଉଟାକି 25 ବର୍ଷ ପରେ ପଡିଛି, ଆମେ ବି ଆଶା ରଖିଥିଲୁ ଦର୍ଶନ କରିବୁ ବୋଲି, ସେଇଟା ଦେଖନ୍ତୁ ସେଇଟା ବର୍ତ୍ତମାନ ଅନିଶ୍ଚିତ ମଧ୍ୟରେ ରହିଗଲା। କେବଳ ଆପଣ ଟିଭି ପରଦା ମାଧ୍ୟମରେ ଠାକୁରଙ୍କୁ ଦର୍ଶନ କରିପାରିବେ, ଆଜ୍ଞା, ଯାହା ଅଛି ମହାପ୍ରଭୁଙ୍କ ଇଚ୍ଛା, ଆମେ ତାଙ୍କୁ ସମ୍ମାନ ଜଣାଇବା, ମହାପ୍ରଭୁଙ୍କୁ ଖାଲି ପ୍ରାର୍ଥନା କରିବା ଯେ ଏ ସମୟ ଚାଲିଯାଉ। ଚାଲିଯାଉ। ତେବେ ଆପଣଙ୍କର ଦିନ କେମିତି କ'ଣ ଆରମ୍ଭ ହୁଏ? ନିଜକୁ ଫିଟ୍ ଆଉ ଫ୍ରେଶ୍ ରଖିବା ପାଇଁ ଆପଣ କ'ଣ କରନ୍ତି ସକାଳୁ? ନାଇଁ, ଫିଟ୍ ଫ୍ରେଶ୍ ନୁହେଁ, ମୁଁ ତ ଟିକେ ମାନ୍ଦା ଲୋକ, ଯୋଉଥିପାଇଁ ମୋ ଘରେ ଟିକେ ଝଗଡ଼ା ହୁଏ ଆମ ପତ୍ନୀଙ୍କ ସହିତ। ସିଏ ତ ସକାଳ 5ଟା ବେଳେ ଉଠି ଯୋଗ ପଳାନ୍ତି, ଆଚ୍ଛା ମୁଁ ଟିକେ ଲେଟ୍ରେ ଉଠେ। ଆମର ଏଇ ମ୍ୟୁନିସିପାଲିଟି ବାଲା ଆସିବ ଅଳିଆ ନେବାକୁ 6:30 ବେଳେ, ମୁଁ ସେଇ ଟାଇମ୍ରେ ଉଠିବି, ଆଚ୍ଛା ଟିକେ ଲେଟ୍ରେ ଉଠେ, ମୁଁ ସତ ମାନୁଛି, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଆଉ ସକାଳେ ଉଠିକି ଫାର୍ଷ୍ଟ ମୋବାଇଲ ଖୋଲେ, ଜଗନ୍ନାଥ ଫଟୋଟି ପୋଷ୍ଟ କରେ ଆଚ୍ଛା ତାରି ଭିତରେ, ଜଗନ୍ନାଥଙ୍କୁ ସ୍ମରଣ କରେ। ତାପରେ ନିତ୍ୟକର୍ମ ସାରି ଏମିତି ବ୍ୟବସାୟିକ କାର୍ଯ୍ୟରେ କି କୋଉଠି କଣ ଅନ୍ୟାନ୍ୟ କାର୍ଯ୍ୟ ଥିବ, ଘରୁ ବାହାରି ଯାଏ ସେଇ 10ଟା ଭିତରେ। ସ୍କୁଲ ଟାଇମ୍ ଯେତେବେଳେ ସ୍କୁଲ ଫୁଲ ଚାଲୁଥିଲା, ସେତେବେଳେ ପୁଅକୁ ସ୍କୁଲ ଛାଡିବାର ଥିଲା, ଯେହେତୁ ପତ୍ନୀ ଶିକ୍ଷକତା ଶିକ୍ଷୟିତ୍ରୀ ଅଛନ୍ତି, ତେଣୁ କରି ସ୍କୁଲକୁ ପୁଅକୁ ଛାଡିବାର ଦାୟିତ୍ୱ ମୋ ଉପରେ ଥିଲା। ପୁଅକୁ ଛାଡି ସାରିଲା ପରେ ମୁଁ ମୋ କାମରେ ମାନେ ବାହାରି ଯାଆନ୍ତି। ଯାଉଥିଲି। ଆଜ୍ଞା, ଆଚ୍ଛା ସେଇଟା ବର୍ତ୍ତମାନ ଆଉ ନାହିଁ, ଆପଣ ପୁରା ବହୁତ ସମୟ ପାଉଥିବେ ନିଜ ବେପାର କରିବା ପାଇଁ, କେମିତି କ'ଣ ଆଗକୁ ବଢିବେ ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ସମୟ ମିଳୁଥିବ। ଆଚ୍ଛା ଏଇ ଆଜ୍ଞା ଆଜ୍ଞା, କ୍ଷେତ୍ରରେ ଘରୁ ଆପଣଙ୍କୁ କ'ଣ କେମିତି ସପୋର୍ଟ ମିଳେ? ବିଜନେସରେ କହିହେବନି, ଟାଇମ୍ ଟେବୁଲ ଠିକ୍ ନଥାଏ, କେତେବେଳେ ରାତି ଅଧ ହେଇଯାଏ, କେତେବେଳେ ଭୋରୁ ଆପଣଙ୍କୁ ଯିବାକୁ ପଡ଼େ, କିଛି କାମରେ ବହୁତ ସମୟ ଯାଏ ବିଜି ରହିବାକୁ ପଡ଼େ, କ'ଣ କେମିତି ଘରେ ଏସବୁ କଥାକୁ ମ୍ୟାନେଜ୍ କରନ୍ତି? ନାଇଁ, ଘରେ ସମସ୍ତେ ଯେହେତୁ ଆମର ଯୌଥ ପରିବାର ଜଏଣ୍ଟ ଫ୍ୟାମିଲି, ଘରେ ସମସ୍ତେ ଅଛନ୍ତି, ମୁଖ୍ୟ ପ୍ରୋବ୍ଲେମ ଥାଏ ପୁଅକୁ ଛାଡିବା ଆଣିବା ସ୍କୁଲରୁ, ସେଇଟା ବି ତ ବର୍ତ୍ତମାନ ତ ସ୍କୁଲ ନାହିଁ, ସ୍କୁଲ ଟିମରେ ସେଇଟା ବି ବାପା ଅଛନ୍ତି ଘରେ, ବାପା ବି ନେଇ ଆସନ୍ତି, ଯେମିତି ହେଲେ ବି ମ୍ୟାନେଜ ହେଇଯାଏ। ପତ୍ନୀ ତାଙ୍କ ସ୍କୁଲରୁ ଫେରିଲା ବେଳେ ପୁଅକୁ ଆଣିବେ, ସବୁ ପ୍ରକାର ହେଇଯାଏ। ମୁଁ ବି ଏବେ 3 ଦିନ ନଥିଲି, ବାହାରେ ଥିଲି, ସେମାନେ ଘରେ ସବୁ ଜିନିଷ ସବୁ ସେମାନେ ମ୍ୟାନେଜ କରିଦିଅନ୍ତି। ଓକେ, ବହୁତ ବଢିଆ କଥା, ଆପଣ ଗୋଟେ ସୁନ୍ଦର କଥା କହିଲେ ଯେ ଯୌଥ ପରିବାରରେ ଆପଣ ଅଛନ୍ତି ବୋଲି ଆପଣଙ୍କର କିଛି ଟେନସନ୍ ନାହିଁ, ସବୁ କାମ ଇଜିଲି ହେଇପାରୁଛି। ଆପଣଙ୍କ ଆଜ୍ଞା, କଥା ମାଧ୍ୟମରେ ଆପଣ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ରଖିଲେ ଯେ ଯୌଥ ପରିବାରରେ ଆମକୁ ଯୋଉ ସାହାଯ୍ୟ ମିଳିଥାଏ, ଆମେ ଯଦି ଏକୁଟିଆ ରହିବା ସେ ସାହାଯ୍ୟ ଆମକୁ ମିଳିନଥାଏ। ତାପରେ ଓକେ, କଟକ ସହର ଗୋଟା କଣ କହିଲେ, ଭାଇଚାରା ସହର, ପାଖ ପଡୋଶୀ ଲୋକକୁ ଆପଣ କହିବେ, ଆରେ ସ୍କୁଲ ଯାଉଛି, ମୋ ପୁଅକୁ ଟିକେ ନେଇଯା କି ମୋ ପୁଅକୁ ଟିକେ ନେଇ ଆସିବୁ, ସେମାନେ ସେଟାକୁ ନିଶ୍ଚୟ କରିବେ। ପିଲାମାନଙ୍କ ପ୍ରତି କଟକ ସହର ଯେକୌଣସି କଥା କହିବେ ଆପଣ, ସେମାନେ ନିଶ୍ଚୟ ଶୁଣିବେ, ଯୋଉଟା କି ଆଚ୍ଛା ଅନ୍ୟ ଜାଗାରେ ଦେଖିବାକୁ ମିଳେନି। ତେବେ କଟକକୁ ଭଲ ପାଉଥିବା ମଣିଷ ମାନଙ୍କ ଭିତରୁ ଆପଣ ଜଣେ, ନିଶ୍ଚୟ ନିଶ୍ଚୟ। ଘର କୋଉଠି ଆପଣଙ୍କର କଟକରେ?
କଟକ ମହାନଦୀରେ। ଆଚ୍ଛା ଓକେ ବହୁତ ବଢ଼ିଆ। ତେବେ ଆକାଶବାଣୀର କୌଣସି କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି ଯେ ହେଇଛନ୍ତି କି ଆଉ ମୁଁ ଏଫ୍ଏମ୍ରେ? ଆପଣଙ୍କର ଆଗରୁ ବହୁତ ପ୍ରୋଗ୍ରାମ ଆସିଛି, ଆପଣଙ୍କର ଯେକୌଣସି ଲାଇଭ ପ୍ରୋଗ୍ରାମ ହଉ ସେଥିରେ ବୋଧହୁଏ ଆପଣଙ୍କ ସହିତ କେତେଥର ଆଲୋଚନା କରିବାର ସୁଯୋଗ ଆପଣ ମୋତେ ଦେଇଛନ୍ତି। ଏଇ ଯେତେବେଳେ ଲାଇଭ ପ୍ରୋଗ୍ରାମ ହୁଏ 5ଟା ବେଳେ ଫୋନ୍ ଇନ୍ କାର୍ଯ୍ୟକ୍ରମ ଫୋନ୍ ଇନ୍ କାର୍ଯ୍ୟକ୍ରମ, ହଁ ମୋର ମନେ ପଡୁଛି 2020 ମସିହା ଜାନୁଆରୀ 1 ତାରିଖ, ଯୋଉଟା କି ଆମେ 2020ର ପ୍ରଥମ ଦିନକୁ, ମୋର ମନେ ପଡୁଛି ସେଦିନ ଆପଣଙ୍କ ସହିତ ମୁଁ କଥା ହେବାର ସୁଯୋଗ ପାଇଥିଲି ଏଇ କାର୍ଯ୍ୟକ୍ରମ, ଏଇ ଫୋନ୍ ଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ। ନିଶ୍ଚୟ ମୋର, ହଁ ମୁଁ 100% ସିଓର ଆପଣଙ୍କ ସହିତ କଥା ହେଇଥିଲି ନୂଆ ବର୍ଷ ଦିନ। ଆଚ୍ଛା ତେବେ ଆପଣ ଜଣେ ଶ୍ରୋତା ହିସାବରେ ମଧ୍ୟ ଆକାଶବାଣୀ ଏଫ୍ଏମ୍ ରେନ୍ବୋ ସହିତ ଜଡିତ, ଆଉ ଏଫ୍ଏମ୍ ଆଜ୍ଞା, କାର୍ଯ୍ୟକ୍ରମ ଆପଣ ଶୁଣନ୍ତି ମଝିରେ ମଝିରେ? ହଁ ହଁ ମୁଁ ଶୁଣେ, ମୁଁ ଯେତେବେଳେ ଗାଡି ଯାଏ ମୋ ଗାଡିରେ କାର୍ରେ କି ମୋର ଆଉ ଯୋଉଟା ଗାଡି ଅଛି ସେତେ ଗାଡିରେ ଯାଏ, ସେଥିରେ ମୁଁ ଆପଣଙ୍କର 101.3 FM ରେଡିଓକୁ ଲଗାଇ ଦେଇଥାଏ, ଆଚ୍ଛା ଶୁଣି ଶୁଣି ଯାଏ ଆଉ। ଓକେ ବହୁତ ବଢ଼ିଆ ଲାଗିଲା। ଆପଣ ପେସାରେ ଜଣେ ବିଜନେସମ୍ୟାନ ଇଞ୍ଜିନିୟର, କିନ୍ତୁ ନିଶାରେ ମଧ୍ୟ ଆପଣଙ୍କର ଭଲ ପାଇବା ରହିଛି ଏଫ୍ଏମ୍କୁ, ଆଉ ସଙ୍ଗୀତ ପ୍ରତି ମଧ୍ୟ ଆପଣ? ମୁଁ ବହୁତ ଗୀତ ଶୁଣେ, ବହୁତ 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 ଗୀତ ଶୁଣେ ଆଚ୍ଛା, ବୁଝିଲେ, ଯେତେବେଳେ ଦୁଃଖରେ ଥିବି କି ଟେନସନରେ ଥିବି, ଦୁଃଖ ନୁହେଁ ଯେତେବେଳେ ଟେନସନରେ ଥାଏ ଗୀତ ଶୁଣିଲେ ମୁଁ ସେଗୁଡା ସବୁ କୁଆଡେ ଭୁଲି ଯାଏ। ଆଉ ଇଭିନ ବି ଯେତେବେଳେ ମୁଁ ନିଜେ ଗାଡି ଡ୍ରାଇଭ କରିକି ଯାଏ, ମୋ ସାଙ୍ଗମାନେ ଥିବେ କଣ ସାଙ୍ଗମାନେ ତାଙ୍କର ଗପାଗପି ହଉଥିବେ ହୋହା ହଉଥିବେ, ମୁଁ ମୋର ଗୀତକୁ ବହୁତ ଭଲ୍ୟୁମ୍ ଦେଇ ବଢେଇ ଦେବି, ଶୁଣିବେ, ମୁଁ ମୋ ବାଟରେ ଥିଲେ ମୁଁ ତାଙ୍କ କଥା କିଛି ଶୁଣେନି। ଆଉ ମୁଁ ଗୀତା ସହିତ ମୋର ହୁଇସିଲ ମାରିବା ଗୋଟେ ଅଭ୍ୟାସ ଅଛି, ମୁଁ ଆଚ୍ଛା ଗୀତାର ଆଚ୍ଛା ତାଳେ ତାଳେ ହୁଇସିଲ ମାରିବାରେ ଚାଲେ। ଓକେ ଆଚ୍ଛା, ଆପଣଙ୍କର ହୁଇସିଲ୍ ର ଯୋଉ ଜାଦୁ ରହିଛି ତାର ଟିକେ ନା ଶବ୍ଦ ନା, ସେଇଟା ସେଇଟା ଗୀତ ସହିତ ହବ, ନାଇଁ ସେମିତି ଗୀତ ହବ। ସହିତ ନହେଲେ ବି ଆପଣଙ୍କର ଯୋଉ ଅଛି ଗୋଟେ ସୁନ୍ଦର ଜିନିଷ, ତାକୁ ଆମ ଶ୍ରୋତା ମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ ପ୍ଲିଜ। ସେଟା ହବନି, ସେଟା ଗୀତ ହବ, ଗୀତ ବାଜିଲେ ଆପଣଙ୍କର ହୁଇସିଲ୍ ଆସେ। ହେଲା ଆରେ ବାପ ରେ ବାପ, ରିଏଲି ବହୁତ ଭଲ ଲାଗିଲା। ଆମ ଲିସନର୍ସ ମାନେ ମଧ୍ୟ ଏନ୍ଜୟ କରୁଥିବେ ଆପଣଙ୍କୁ, ଆପଣ ଗୋଟେ ଭିନ୍ନ ମାନେ ଭିନ୍ନ ବ୍ୟକ୍ତିତ୍ୱ। ତେବେ ସଙ୍ଗୀତକୁ ଯୋଉ ଆପଣ ଭଲ ପାଆନ୍ତି, ବହୁତ ଗୀତ ଶୁଣନ୍ତି, କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ବା ଆପଣ ଯେତେବେଳେ ଏକୁଟିଆ ଥାନ୍ତି ଗୁଣୁଗୁଣି ହୁଅନ୍ତି? ନାଇଁ ସେମିତି କହିବେନି, ମୁଁ ଅଧିକାଂଶ ସମୟ ଯୋଉ ଭିକାରୀ ବଳଙ୍କର ଅଛି ଜଗବନ୍ଧୁ ହେ ଗୋସାଇଁ, ସେ ଗୀତଟିକୁ ମୁଁ ଶୁଣିବାକୁ ବହୁତ ଭଲ ପାଏ, ଏବଂ ଆଚ୍ଛା ମୋ ମୋବାଇଲରେ ମଧ୍ୟ ମୁଁ ଟ୍ୟୁନ୍ ରଖିଛି, ଯିଏ ବି ମଧ୍ୟ ଫୋନ ଲଗାଇଲେ ମଧ୍ୟ ସେଇ ଗୀତଟି ମୋର ବାଜେ, ମତେ ସେଇ ଗୀତଟି ବହୁତ ପ୍ରଭାବିତ କରିଛି, ବହୁତ ଭଲ ଲାଗେ। ଆଉ ଗୋଟେ ଅଛି ମା ତୁମେ ଜଗତର ସା ଭରସା, ସେଇ ଗୀତଟା ବି ମୁଁ ଆଚ୍ଛା ବହୁତ ବୋଲେ। ଆଚ୍ଛା ଟିକେ ଗାଆନ୍ତୁ ନା ଗୋଟେ ଧାଡି, ଏଟା ତ କଷ୍ଟ କରିବାକୁ ପଡିବ। ତଥାପି ଟିକେ କଷ୍ଟ କରନ୍ତୁ। ମା ତୁମେ ଜଗତର ସାହା ଭରସା, ହେଲା ଆଚ୍ଛା, ଯାହା ହଉ ଏମିତି ସଙ୍ଗୀତ ପ୍ରତି ଆପଣଙ୍କର ଭଲ ପାଇବା ଥାଉ। ଆମ ଏଫ୍ଏମ୍ ସହିତ ଆପଣ ସାମିଲ ହେଲେ, ତେବେ କୋଉ ଖାଦ୍ୟ ଆପଣଙ୍କୁ ଭଲ ଲାଗେ, କଣ ଖାଇବା ପାଇଁ ପସନ୍ଦ କରନ୍ତି? ମୁଁ ତ ଆମ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ବହୁତ ଭଲ ପାଏ, ବୁଝିଲେ, ଜଗନ୍ନାଥଙ୍କ ମହାପ୍ରସାଦ ଖାଇବାକୁ ବହୁତ ଭଲ ପାଏ, ଯୋଉଟା କି ପରଦିନ ଜଣେ ଆଣିକି ଦେଇ ଯାଇଥିଲେ ସେଟା ବି ଖାଇବା ପାଇଁ ବହୁତ ଭଲ ପାଏ ଭଲ ପାଏ। କାର୍ତ୍ତିକ ମାସରେ ଆଚ୍ଛା ମିଳିଥିଲା ଆମର ଯାହା କଟକରେ ସବୁ ଲୋକାଲ ଫୁଡ୍ ମିଳୁଛି, ଗୁପଚୁପ ଦହିବରା ଆଉ ଚାଟ, ଏଗୁଡା ମଧ୍ୟ ଖାଇବାକୁ ବହୁତ ଭଲ ପାଏ। ଆଚ୍ଛା ଆଚ୍ଛା, ତେବେ ପିଓର କଟକିଆ ହିସାବରେ ଆପଣ ପୁରା କଟକର ପାଣି ପବନ ଖାଦ୍ୟ ପେୟ ସହିତ ଆପଣ ସଂଶ୍ଲିଷ୍ଟ? ହଁ ହଁ ପୁରା କଟକ ବହୁତ ଭଲ ଲାଗେ। ଓକେ ଓକେ ବହୁତ ବହୁତ ବଢ଼ିଆ କଥା। ତେବେ ଆପଣ ଏମିତି କଟକର ଭାଇଚାରା, କଟକର କଳା ସଂସ୍କୃତି, କଟକର ଖାଦ୍ୟପେୟ ସହିତ ଏମିତି ଜଡ଼ିତ ହେଇକି ଥାଆନ୍ତୁ। ତେବେ ଆଉ କ'ଣ ରହିଛି ଆପଣଙ୍କର ଜୀବନର ଲକ୍ଷ୍ୟ, ଆଉ କ'ଣ ରହିଛି? ଜୀବନ ସେମିତି ଲକ୍ଷ୍ୟ ତ ଆଗକୁ ଯିବାର ସେମିତି କିଛି ଲକ୍ଷ୍ୟ ନାହିଁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ତ ଠାକୁରଙ୍କୁ ଏଇ ଜିନିଷ ହିଁ ଡାକେ, ନାଇଁ ବୁଝିଲେ। ଆପଣ ଯୋଉ କରିଛନ୍ତି ଗୋଟେ କହୁଥିଲେ ହଁ ସୋସିଆଲ, ସଂସ୍ଥା, ହଁ ସେଇ ସଂସ୍ଥା ମାଧ୍ୟମରେ ମୁଁ ବି ଚାହୁଁଛି ଲୋକଙ୍କୁ, ସେଥିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁ, ଯେତେବେଳେ ଯାହାର ଯେକୌଣସି ଗରିବ ଲୋକ ହଉ ଅସହାୟ ଲୋକ ହଉ ସହାୟତା ଦରକାର ପଡେ, ଆମେ ନିଶ୍ଚୟ ଯେମିତି ହେଲେ ସାହାଯ୍ୟ କରୁ, ସେଥିରେ ଆମର ନିଜର ଯାହା ଆମେ ରୋଜଗାର କରୁଛୁ ତାରି ମାଧ୍ୟମରୁ କିଛି କିଛି ଖର୍ଚ୍ଚ କରିକି ଲୋକଙ୍କର ସେବା କରୁ। କଟକରେ ଜଣେ ଅଭିମନ୍ୟୁ ଦାସ ଅଛନ୍ତି, ଯିଏକି ବହୁତ ଅନ୍ନୋନ୍ ଡେଡ୍ ବଡି ପଡିଛନ୍ତି, ଆଚ୍ଛା, ସେ ଖାନରେ ରହୁଛନ୍ତି, ଆପଣମାନେ ତାଙ୍କୁ ଜାଣିଥିବେ, ତାଙ୍କ ନାଁ ଶୁଣିଥିବେ, ସିଏ ବି ନିଃସ୍ୱାର୍ଥପର ଭାବରେ ବହୁତ ଲୋକଙ୍କର ସେବା କରୁଛନ୍ତି। ସିଏ ମଝିରେ ମଝିରେ ଫୋନ କରିବେ, ଭାଇ ଆଜି 2ଟା ଡେଡ୍ ବଡି ମିଳିଛି କି ଗୋଟିଏ ଡେଡ୍ ବଡି ଅଛି, ଭାଇ ପଇସା ନାହିଁ କାଠ କିଣିବା ପାଇଁ,
ସେ ତାଙ୍କୁ କୁହାହେଇଛି ତମର ଭାଇ ଯେତେବେଳେ ଯାହା ପ୍ରକାର ତମ ଯେମିତି ପ୍ରକାର ତମେ ସାହାଯ୍ୟ ଚାହିଁବ ସବୁବେଳେ ଆମ ଦ୍ଵାର ତମ ପାଇଁ ଖୋଲା ଅଛି। ସେ ଏମିତି ତାଙ୍କୁ ଆମେ ବହୁ ପ୍ରକାର ସାହାଯ୍ୟ କରୁଛୁ, କିନ୍ତୁ ବହୁତ କଥା ଅଛି ଯୋଉଟା କହିବା ବି ଠିକ ହବନି। ଆମେ ଚାହୁଁଛୁ ଏମିତି ମାନେ ଯିଏ ବି ଆମ ପାଖକୁ ଆସିବ ଏମିତି ମାନେ କଷ୍ଟରେ ଥିବେ, ସମାଜସେବା କରୁଥିବେ, ସାହାଯ୍ୟ ସହଯୋଗ କରୁଥିବେ, ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବୁ। ଭଗବାନ ବି ତ ଆମକୁ ଭଲରେ ରଖିଛନ୍ତି, ଗୋଟେ ଆମେ ବି ଏମିତି ଉତ୍ଥାନ ପତନ ଆମ ଲାଇଫ ମଧ୍ୟରେ ଦେଖିଛୁ, ବହୁ କଷ୍ଟରେ ବି ଉଠିଛୁ, ବହୁ କଷ୍ଟ କରିକି ବ୍ୟବସାୟରେ ଉନ୍ନତି ଉନ୍ନତି ନୁହେଁ ଯଦିଓ ଆଗେଇ ଚାଲିଛୁ। ତେଣୁକରି ଭଗବାନ ସମସ୍ତଙ୍କୁ ଧୈର୍ଯ୍ୟ ଦେଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଚେଷ୍ଟା ଜାରି ରଖନ୍ତୁ, ସଫଳ ନିଶ୍ଚୟ ଦିନ ନା ଦିନ ଏଠି ପହଞ୍ଚିବ। ବହୁତ ବଢିଆ କଥା ଆପଣ କହିଲେ। ପ୍ରକୃତରେ ଆପଣଙ୍କର ଏଇ ଯୋଉ ସାହାଯ୍ୟର ଗୋଟେ ହୃଦୟ ଆପଣଙ୍କର ଅଛି, ସହାନୁଭୂତିର ହୃଦୟ ଆପଣଙ୍କୁ ଭଗବାନ ଦେଇଛନ୍ତି। ଏଇ ବିଶାଳ ହୃଦୟରେ ଆପଣଙ୍କର ଯୋଉ ଜାଗା ଅଛି ଗରିବ ଅସହାୟ ମାନଙ୍କ ପାଇଁ, ସେମିତି ଆପଣଙ୍କ ହୃଦୟ ପ୍ରସାରିତ ହଉ, ଆଗକୁ ଆଗକୁ ଆପଣଙ୍କର କାର୍ଯ୍ୟକ୍ରମ ଜାରି ରହୁ। ତେବେ କରୋନାରୁ ଆପଣ କଣ ଭଲ ଶିକ୍ଷା ପାଇଛନ୍ତି କୁହନ୍ତୁ। କରୋନାରୁ ଗୋଟେ ଭଲ ଶିକ୍ଷା ହେଲା ଘରେ ରହିବାର ଶିକ୍ଷା। ଘରେ ବହୁତ ସମୟ ରହି ହେଲା, ମୁଁ କେବେ ମୋ ଛାତ ଉପରକୁ ଯାଉନଥିଲି। ଘରେ ଆମର ତିନି ମହଲା ଘର, ଛାତ ଉପରେ ଆମର ବହୁତ ଫୁଲ ଗଛ ଆମ ପତ୍ନୀ ଲଗେଇଛନ୍ତି। ଯେତେବେଳେ ଆଗରୁ ଆମର ଘରେ ପୂଜା ପାଇଁ ଫୁଲ କିଣା ହଉଥିଲା, ସେ କିଛି ଦିନ ତଳେ 3-4 ବର୍ଷ ତଳେ କଣ କଲେ ଏଇ ଟଗର ଆଉ ମନ୍ଦାର ଡାଳ ଆଣିକି ପୋତିବା ଆରମ୍ଭ କଲେ। ମୁଁ କେବେ ଯାଏନି ଛାତ ଉପରକୁ, ଏଇ ଲକଡାଉନ ହେବା ଦିନଠାରୁ ସବୁ ଛାତ ଉପରକୁ ଯିବା ଆରମ୍ଭ ହେଲା। ଯାହାଟା ବର୍ତ୍ତମାନ ପାଖାପାଖି ଆମେ 100ଟା ଖଣ୍ଡେ ଫୁଲ ଗଛ ଲଗେଇ ସାରିଛୁ ଛାତ ଉପରେ। ମୁଁ ସବୁଦିନ ସକାଳ ଘରେ ଥିବି, ମାନେ ସବୁଦିନ ସକାଳେ ମୁଁ ଯିବି ଫୁଲ ତୋଳିବା ପାଇଁ, ଗଛରେ ପାଣି ଦେବି, ଘାସ ଉପାଡ଼ିବି, ଗଛ କାମ କରିବି, ଯୋଉଟା ବହୁତ ସାଟିସ୍ଫେକ୍ସନ୍ ଲାଗୁଛି। ଘରେ ରହିଥିବି ମାନେ ସକାଳ, ଆଜି ସକାଳେ ବି ଯାଇଛି, ସବୁଦିନ ସକାଳେ ମୁଁ ଯାଏ ଏବଂ ଘରେ ରହିଦେବି ମାନେ ନିଶ୍ଚୟ ଆଫ୍ଟରନୁନ୍ ରେ ମୁଁ ନିଶ୍ଚୟ ଛାତ ଉପରକୁ ଯିବି ଗଛ କାମ କରିବା ପାଇଁ। ଓକେ, କରୋନାରୁ ଆପଣ ଗୋଟେ ବଢିଆ ଶିକ୍ଷା ପାଇଛନ୍ତି, ନିଜ କାମ ନିଜେ କରିଛନ୍ତି ଆଉ ବହୁତ ଫୁଲ ଗଛ ବି ଲଗେଇଛନ୍ତି। ତେବେ ଯାହା ହଉ, ଆପଣ ଏତେ ସମୟ ଆମକୁ ଦେଲେ, ଆମ ସହିତ ସାମିଲ ହେଲେ, ଆମ ଶୋରେ ଆସିଲେ, ଆପଣ ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ, ନିଶ୍ଚିତ ତରଫରୁ, ଏଫ୍ଏମ୍ ରେନ୍ବୋ ପରିବାର ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ ଗୋଟିଏ କଥା, ମୁଁ ଯେତେବେଳେ ଆପଣ କ୍ୟାଣ୍ଟନମେଣ୍ଟ ରୋଡରେ ପ୍ରାୟ ଯିବା ଆସିବା କରେ, ଆଚ୍ଛା, ମୁଁ ବାମ ପଟେ ଦେଖେ ଓପିଏସ୍ ଅଫିସକୁ, ଡାହାଣ ପଟେ ଅନାଏ ରେଡିଓ ଷ୍ଟେସନ, ଆଚ୍ଛା, ବୁଝିଲେ। ହଁ, ଏଇ ଦୁଇଟା ଜିନିଷକୁ ମୁଁ ଅନେଇକି ଯିବା ଆସିବା କରେ। ତେଣୁ ଆପଣଙ୍କର ଆକାଶବାଣୀ କଟକକୁ ମୁଁ ପ୍ରାୟ ସବୁଦିନ ଦେଖିବାର, ପ୍ରାୟ ସବୁଦିନ ଦେଖିବାର ସୁଯୋଗ ପାଏ। ବହୁତ ବହୁତ ଭଲ କଥା, ଆପଣଙ୍କୁ ଆଉ ଥରେ ଧନ୍ୟବାଦ।